କାଦୁଅ ପଚ ପଚ ରାସ୍ତା ପାଇଁ ପ୍ରାୟ 4 ଲକ୍ଷ ବିଲ୍ ମରମ ବଦଳରେ ପଡ଼ିଛି ନାଲି ମାଟି। ଦୁର୍ଗମରେ ରାସ୍ତା କାମ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ। ରାସ୍ତା ସାରା ଖାଲଖମା, ସେହି ଖାଲଖମାରେ ଜମି ରହୁଛି ବର୍ଷା ପାଣି। ଅସ୍ରାଏ ବର୍ଷା ପରେ ରାସ୍ତା ସାରା କାଦୁଅ ପଚ ପଚ। ଏହି କାଦୁଅ ପଚ ପଚ ରାସ୍ତାରେ ଅଞ୍ଚଳବାସୀ ଯାତାୟତ କରିବାକୁ ବାଧ୍ୟ ହେଉଛନ୍ତି। ଏ ରାସ୍ତା ହିଁ ବୟାନ କରୁଛି କେତେ ଅସୁବିଧାରେ ଲୋକେ ରାସ୍ତାରେ ଚଳପ୍ରଚଳ କରୁଛନ୍ତି। ଦେଖୁନାହାନ୍ତି କେମିତି ରାସ୍ତାରେ ଯାଉ ଯାଉ ପାଦ କାଦୁଅ ଭିତରେ ପଶିଯାଉଛି ଗାଡ଼ି ଚକ। ଗାଡ଼ି କ'ଣ, ଏ ରାସ୍ତାରେ ଚାଲିକି ଯିବା ବି ମୁସ୍କିଲ। ଟିକିଏ ଅସାବଧାନତା ହେଲେ ତଳେ ପଡ଼ିଯିବାର ଭୟ ରହୁଛି। ଏସ୍ଏଚ୍ଜି ବାଲା ଗ୍ରୁପ କରିଥିଲେ, ଆଉ ହେଲାନି 5 ମାସ। 5 ମାସ ହେବା ପରେ ଛାଡ଼ିଦେଲେ, ଛାଡ଼ିଲେ ଏଇନା ନଟ ଭରେ ଚାଲୁ। ସବୁ ଏମିତି ଅସୁବିଧାରେ ସିଏ ପଢ଼ି ଯିବାକୁ ନାହିଁ, ଆଉ ଗାଡ଼ି ଯେ ନଦୀରେ ରହୁଛି, ଛେଲିକିରି ସାଇକେଲ ସବୁ ଗାଡ଼ି ଧରିକି ଆସୁଛି। କୌଣସି ସୁବିଧା ନାହିଁ, ଯିଏ ବିଡ଼ିଓ କି ଯିଏ କୌଣସି ସରକାରକୁ କହିଲେ ଶୁଣନ୍ତି ନାହିଁ, ଆସିଲେ ଦେଖିଦିଅନ୍ତି ପଡ଼ାନ୍ତି। ଆଉ ସେଠି ଏଇ ବନ୍ଧରେ ଅଛି ଯେ ଗୁଡ଼ିଆ ପାଣିରେ ଗାଧୁଛୁ, ଆଉ ରାସ୍ତା ସଦା ଖରାପ ଥିବ, ଆମେ କୌଣସି ଯାଇପାରୁ ନାହିଁ। ରାସ୍ତା ବିପର୍ଯ୍ୟସ୍ତର ଏପରି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ସଇଡ଼ା ପଞ୍ଚାୟତ ଅନ୍ତର୍ଗତ ମୋହନପୁର ଗାଁରେ। ସାମାନ୍ୟ ବର୍ଷାରେ ବେହାଲ ହୋଇପଡ଼ିଛି ଗାଁ ରାସ୍ତା, ଚାରିଆଡ଼େ କାଦୁଅ ପଚ ପଚ, ଫଳରେ ଗାଡ଼ି ମୋଟର ଯିବା ଆସିବା ମାସେ ହେବ ଠପ୍ ହୋଇପଡ଼ିଛି। ଏପଟେ ଗାଁରେ ସ୍କୁଲ କି ଅଙ୍ଗନବାଡ଼ି ନଥିବାରୁ ପାଖ ଗାଁକୁ ଏହି ରାସ୍ତା ଦେଇ ନିତିଦିନ ଛାତ୍ରଛାତ୍ରୀ ସ୍କୁଲକୁ ଯିବା ଆସିବା କରନ୍ତି। ମାତ୍ର ବର୍ଷାରେ ରାସ୍ତା କାଦୁଅ ହୋଇଥିବାରୁ ଏବେ ସ୍କୁଲକୁ ଯାଉନାହାନ୍ତି ଛାତ୍ରଛାତ୍ରୀ। କିଛି ମାସ ତଳେ ସଇଡ଼ା ପଞ୍ଚାୟତ ପକ୍ଷରୁ ମନରେଗା ଯୋଜନାରେ 3,75,000 ଟଙ୍କା ବ୍ୟୟରେ ଏହି ରାସ୍ତା ମରାମତି କରାଯାଇଥିଲା, କିନ୍ତୁ ଠିକ୍ ସେ କାମ ନ କରି ମରମ ବଦଳରେ ମାଟି ରାସ୍ତା ଉପରେ ଢାଳି ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୁଁ ଡାଲ ହାଇସ୍କୁଲରେ ପଢୁଛି, 6ଷ୍ଠ ଶ୍ରେଣୀରେ ପଢୁଛି। ରୋଡ଼ କାଦୁଅ ଥିବାରୁ ମୁଁ ଯାଇପାରୁନି। ଯଦି କୌଣସି ଗୋଟେ ସୁବିଧା ଅସୁବିଧା ହେଲା, ଯାହା ଥିଲା ବି ରାସ୍ତା ଆମେ ଯାଉଥିଲୁ। ୟାର ଭିତରେ ଏଇ କାମ କଲା ପଥରେ ଏ ଯେଉଁ ମା ମଙ୍ଗଳା SHG ଗ୍ରୁପ ନେଲା କାମ, ୟାକୁ କାମ କରିପାରେ, ୟା ଭିତରେ ମୁଠେ ଗୁଡ଼ି ବି ପଡ଼ିପାରିଲା ନାହିଁ। ତା ଭିତରେ ଆଉ ୟା ଭିତରେ କେହି ସେ ଲୋକ ଯିଏ କାମ କରିଲା ତାର ବି ମନ ଦେବାର ନାହିଁ, କି ଅନ୍ୟ ଲୋକ କେହି ମନ ବି ଦେଲେ। ଆଉ ଛୁଆ 2 ମାସ ହେଲାନି ସ୍କୁଲ ଯାଉନା, ଆମେ ବି ସାଇକେଲ ନେଇକିରି ଟେକିକିରି ସାଇକେଲ ଆଜ୍ଞା ରୋଡ଼କୁ ନେଉଛୁ, ଆଉ ପେସେଣ୍ଟ ଗୋଟେ ଆଜ୍ଞା ରହିଲା ହେଲେ ଦୋଳା କରିକିରି ବୋହିକିରି ଆମେ ନଦୀକି ଯାଉଛୁ। ମୋହନପୁରରେ 30 ପରିବାର ରହୁଥିବା ବେଳେ ରାସ୍ତା ନଥିବାରୁ ଯାତାୟତ ପାଇଁ ଏହା କେବଳ ଗୋଟିଏ ରାସ୍ତା। ବର୍ଷ ତମାମ ଏହି ରାସ୍ତା ଖରାପ ରହିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ପାଲଡ଼ା ବ୍ଲକ ଅଧିକାରୀକୁ ଅବଗତ କରାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପଦକ୍ଷେପ ନେଇନଥିବା ଅଞ୍ଚଳବାସୀଙ୍କୁ ଦୁଃଖିତ କରିଛି। ପାଲଡ଼ାରୁ ହରିଶ୍ଚନ୍ଦ୍ର ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।